ଭାବରେ ମହାମାୟୀଙ୍କ ଯାତ୍ରା ଆଜି ପହଞ୍ଚିଛି। 18 ଦିନରୁ 20 ଦିନ ହେବ ପ୍ରାୟତଃ ପହଞ୍ଚି ସାରିଲାଣି। 18-20 ଦିନରେ ମହାମାୟୀଙ୍କ ଯାତ୍ରା ବହୁତ ଚଳଚଞ୍ଚଳ ଥିବାବେଳେ ଆଜି ମଧ୍ୟ ଆମେ ଅଛୁ କବିସୂର୍ଯ୍ୟ ନଗର ମୁଖ୍ୟ ରାସ୍ତାରେ ଅଛୁ। ମହାମାୟୀଙ୍କ ଯାତ୍ରାକୁ ନେଇ ଲୋକଙ୍କ ମନରେ ରହିଛି ଅନେକ ଉତ୍ସାହ ଏବଂ ଅନେକ ଆଶା, ଯେଭଳି ଭାବରେ ଦୀର୍ଘ 12 ବର୍ଷ ପରେ ସେମାନେ ଏହି ଯାତ୍ରାକୁ ଉପଭୋଗ କରୁଛନ୍ତି। ଏଠି ଜିଲ୍ଲା ଏବଂ ରାଜ୍ୟ ବାହାରୁ ଦର୍ଶକ ଆସିଥାନ୍ତି, ଏହାପରେ ମଧ୍ୟ ଦେଶ ବିଦେଶରୁ ମଧ୍ୟ ଦର୍ଶକ ଆସି ମହାମାୟୀଙ୍କ ଯାତ୍ରାର ଉପଭୋଗ କରିଥାନ୍ତି। ଆମ ପାଖରେ ମଧ୍ୟ ଜଣେ ଦର୍ଶକ ଅଛନ୍ତି ବା ମହାମାୟୀଙ୍କର ଜଣେ ଭକ୍ତ ଅଛନ୍ତି, କହିଲେ ଅତ୍ୟୁକ୍ତି ହେବନି। ଆମେ ସିଧାସଳଖ ତାଙ୍କୁ ପଚାରିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା ଏବଂ କିଭଳି ଦେଖୁଛନ୍ତି ଏଇ କବିସୂର୍ଯ୍ୟ ନଗର ଦୀର୍ଘ 12 ବର୍ଷ ପରେ ଅନୁଷ୍ଠିତ ହେଉଥିବା ମହାମାୟୀ ଯାତ୍ରାକୁ। ଆଜ୍ଞା, ଆପଣଙ୍କର ପରିଚୟଟା କେଉଁଠୁ ଆସିଛନ୍ତି? ନମସ୍କାର, ମୋ ନାମ ଲାଲ ସାହୁ, ମୁଁ ଭୁବନେଶ୍ୱରରୁ 5 ଦିନ ହେଲା ଆସିଛି ଠାକୁରାଣୀ ମହାମାୟୀଙ୍କ ଯାତ୍ରା ଦେଖିବାକୁ। ଏଠି ଦୀର୍ଘ 12 ବର୍ଷ ଧରି ଗୋଟେ ଭଲ ପ୍ରୀତିରେ ଏ ଯାତ୍ରା ପାଳନ କରାହେଉଛି। 11 ବାଜିଲାଣି କିନ୍ତୁ ଏଠି ସବୁ ଲୋକ ଆନନ୍ଦରେ ବୁଲୁଛନ୍ତି। ସେ ଠାକୁରଙ୍କ ଦୟାରୁ, ତାଙ୍କ କୃପାରୁ ଏଇଠି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଲୋକମାନେ ଭଲ ଅଛନ୍ତି। ଆଉ କ'ଣ କହିବି, ମୁଁ ବି ଭଲରେ ଅଛି। ମୁଁ ବି ଦେଖୁଛନ୍ତି ଏ ଯାତ୍ରା ଦୀର୍ଘ 12 ବର୍ଷ ପରେ ଅନୁଷ୍ଠିତ। ବର୍ତ୍ତମାନ ଆପଣ ବୟସ କେତେ ଅଛି? ପୁଣି ଆର ବର୍ଷକୁ 12 ବର୍ଷ ବହୁତ ଖୁସି ଲାଗୁଛି ଏଇଠି ଯାତ୍ରା ଦେଖିବାକୁ। ଏଠାକାର ଲୋକମାନେ ବି ବହୁତ ସାଙ୍ଗସାଥି ମେଳନର ବହୁତ ଏନ୍ଜୟ ଦାୟକ। 12 ବର୍ଷ ଥରେ ଏଇଠିକି ଆସିଛି, ମୋତେ ଖୁସି ଲାଗୁଛି। ମୁଁ ବି ଚେଷ୍ଟା କରିବି ଆର ବର୍ଷକୁ 12 ବର୍ଷକୁ ଏଠି ଆସିକି ସେ ଠାକୁରାଣୀଙ୍କୁ ଦର୍ଶନ କରିବାକୁ। ଦେଖୁଥିଲେ ଯେଉଁଭଳି ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କ ମିନିକିରି କରି କହିଛନ୍ତି ଯେ 12 ବର୍ଷକୁ ଥରେ ଯାତ୍ରା ହେଇଛି, ସେ ଆଜିକୁ ଭୁବନେଶ୍ୱରରୁ 5 ଦିନ ହେଲା ସେ ଯାତ୍ରା ଦେଖୁଛନ୍ତି ଏବଂ ଆଗାମୀ 12 ବର୍ଷ ପରେ ମଧ୍ୟ ସେ ଆସିବେ ବୋଲି ଆଶା କରିଛନ୍ତି। ଏ ଯାତ୍ରା ଏକ ନିଆରା ପରିଚୟ ସୃଷ୍ଟି କରିଛି। ରାଜ୍ୟ ଏବଂ ଜିଲ୍ଲା ଏବଂ ଦେଶ ବାହାରେ ମଧ୍ୟ ମହାମାୟୀ ଯାତ୍ରାକୁ ନେଇ ଅନନ୍ୟ ପରିଚୟ ଏକ ରହିଥିବା ଜଣାଯାଇଛି।